ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେମାନେ ପଢ଼ିବା ଜନନ ଚାପ୍ଟର ବିଷୟରେ। ଏଇଟା ତମର ଲାଇଫ୍ ସାଇନ୍ସ ବହିର ଗୋଟେ ମୁଖ୍ୟ ଚାପ୍ଟର ଏବଂ ବହୁତ ସାରା ଡାଉଟ୍ସ ଥାଏ। ପ୍ରଥମେ ଏଇ ଚାପ୍ଟର ବିଷୟରେ ଆମେ ଜାଣିବା ପୂର୍ବରୁ ଆମେ ଜାଣିବା ଆଜିର ଏଇ ଯେଉଁ କ୍ଲାସ୍ରେ ଆମେ କ'ଣ କ'ଣ ବିଷୟରେ ଜାଣିବା। ପ୍ରଥମ ଜିନିଷ ଜାଣିବା ଜନନ ପ୍ରକ୍ରିୟାର ଆବଶ୍ୟକତା କ'ଣ ଆଉ ବଂଶ ରକ୍ଷାରେ ଜନନ ପ୍ରକ୍ରିୟାର କ'ଣ ଭୂମିକା ରହିଛି, ଜନନ ପ୍ରକ୍ରିୟାର ପ୍ରକାର ଭେଦ, ତା ସହିତ ଯେଉଁ ଅଲଗା ଅଲଗା ପ୍ରକାରର ଜନନ ପ୍ରକ୍ରିୟା ଅଛି ସେ ବିଷୟରେ ସମ୍ୟକ ଜାଣିବା, ବିଭାଜନ ପ୍ରକ୍ରିୟା କ'ଣ ଆଉ ତାର ପ୍ରକାର କ'ଣ କ'ଣ, ଶରୀରରେ କେତେ ପ୍ରକାରର କୋଶିକା ଥାଏ ଆଉ ସେ କୋଶିକା ଗୁଡ଼ିକର କାମ ସବୁ କ'ଣ କ'ଣ ଆମେ ଜାଣିବା, ହାଲକା ହାଲକାରେ ଜାଣିବା। ତା ସହିତ ସମଯୁଗ୍ମନ, ଅସମଯୁଗ୍ମନ ଏବଂ ଯୁଗ୍ମଜର ପରବର୍ତ୍ତୀ ବିକାଶ ବିଷୟରେ ପଢ଼ିବା। ତ ତମେମାନେ ତମ ସ୍କ୍ରିନରେ ଦେଖିପାରୁଥିବ ପିଲେ, ଦେଖ, ଏଠି ବିଲେଇଠୁ ବିଲେଇ ଛୁଆ ଜନ୍ମ ହେଉଛି, କୁକୁର ଠାରୁ କୁକୁର ଛୁଆ ଜନ୍ମ ହେଉଛି, ଗାଈ ଠାରୁ ବାଛୁରୀ ଜନ୍ମ ହେଉଛି ଏବଂ ତମେ ଆମେମାନେ ବି ସବୁ ଯେତେବେଳେ ଜନ୍ମ ହେଇଥିଲେ ବହୁତ ଛୋଟ ହେଇକି ଜନ୍ମ ହେଇଥିଲେ ଏବଂ ଧୀରେ ଧୀରେ ଆମେମାନେ ବଢ଼ିଛନ୍ତି। ତ ଗୋଟେ ମଣିଷଠୁ ଗୋଟେ ମଣିଷ ଛୁଆ ଜନ୍ମ ହୁଏ ଏବଂ ଯେଉଁ ପ୍ରକ୍ରିୟାରେ ଗୋଟେ ଜୀବ ନିଜ ପରି ଜୀବ ସୃଷ୍ଟି କରେ ତାକୁ ଜନନ ପ୍ରକ୍ରିୟା କହନ୍ତି। ତମେ ତାକୁ ଲେଖିପାରିବ। ତ ଜନନ ପ୍ରକ୍ରିୟା ହେଉଛି ସେହି ଶାରୀରିକ ପ୍ରକ୍ରିୟା ଯେଉଁ ପ୍ରକ୍ରିୟାରେ ଗୋଟେ ଜୀବ ନିଜ ପରି ଜୀବ ତିଆରି କରିଥାଏ। ହେଲା? ତ ଦେଖ, ଅଲଗା ଅଲଗା ପ୍ରକ୍ରିୟାରେ ଜନନ ପ୍ରକ୍ରିୟା ହେଇଥାଏ। ତ ଦେଖ, ଗୋଟେ ଗଛର ମଞ୍ଜି ଯେତେବେଳେ ଆମେ ପଡ଼େ, ଗଛର ମଞ୍ଜିଟେ ପଡ଼େ, ତା ଦେହରୁ ଗଜା ହୁଏ, ଗଜରୁ ଛୋଟ ଗଛ ହୁଏ, ଛୋଟ ଗଛରୁ ବଡ଼ ଗଛ ହୁଏ, ବଡ଼ ଗଛରେ ଫୁଲ କଢ଼ ହୁଏ, କଢ଼ରେ କଢ଼ରୁ ଫୁଲ ହୁଏ, ପୁଣି ଫୁଲରୁ ଆମର ଫଳ ତିଆରି ହୁଏ, ପୁଣି ଫଳ ପାଚେ, ପାଚିକି ତା ଦେହରୁ ମଞ୍ଜି ତିଆରି ହୁଏ। ତ ଦେଖ, ସ୍କ୍ରିନରେ ତମର ଏକ୍ଜାମ୍ପଲ୍ ଦିଆହେଇଛି ତମର କ'ଣ ଲଙ୍କା ଗଛର କି ବାଇଗଣ ଗଛର। ଠିକ୍ ସେଇଭଳିଆ କୁକୁଡ଼ା ଗୋଟେ ବଡ଼ ହେଲେ କୁକୁଡ଼ା ଅଣ୍ଡା ଦିଏ ଏବଂ ଅଣ୍ଡାରୁ ପୁଣି ଚିଆଁ ବା କୁକୁଡ଼ା ଛୁଆ ତିଆରି ହୁଏ। ତା ସହିତ ପିଲାମାନେ ଦେଖ, ବହୁତ ପ୍ରକାରର ଜୀବ ଅଛନ୍ତି, ସେମାନେ ଅଲଗା ଅଲଗା ପ୍ରକ୍ରିୟାରେ ସେମାନଙ୍କର ବଂଶ ବୃଦ୍ଧି କରନ୍ତି। ଯେମିତିକି ବିଲେଇ ବିଲେଇ ଛୁଆ ଜନ୍ମ କରେ, କିନ୍ତୁ କିଛି ଚଢ଼େଇ ମାନେ ଅଛନ୍ତି ଯେଉଁମାନେ କି ଅଣ୍ଡା ଦିଅନ୍ତି। ଠିକ୍ ଅଛି? ଆଉ କିଛି ଜୀବମାନେ ଏମିତିକା ଅଛନ୍ତି ଯେଉଁଟାକି ତମକୁ ସାଧାରଣତଃ ତମ ଆଖି ଆଗରେ ଦେଖୁନ, କିନ୍ତୁ ସେଇ ଜୀବମାନେ ନିଜ ଶରୀରକୁ ଅନେକ ଭାଗରେ ବିଭକ୍ତ କରନ୍ତି ଏବଂ ପ୍ରତ୍ୟେକ ଖଣ୍ଡରୁ ନୂଆ ଜୀବ ସୃଷ୍ଟି ହୁଏ। ଏବଂ ଲାଷ୍ଟ ଯେଉଁ ଗୋଲାପୀ ରଙ୍ଗର ପିକ୍ଚର ଦେଖୁଛ, ସେଥିରେ ଆମର କ'ଣ ଅଛି? ବଡିଂ ବା ଆମର ଯେଉଁ କଳିକନ ପ୍ରୋସେସ ଦେଖାହେଇଛି, ଯେଉଁଟାକି ଗୋଟେ ପ୍ରକାରର ଜନନ ପ୍ରକ୍ରିୟା। ତ ଉପର ଦିଟା ପ୍ରକ୍ରିୟା ହେଉଛି ଆମର ଲିଙ୍ଗୀୟ ଜନନ ପ୍ରକ୍ରିୟା ଏବଂ ତଳ ଦିଟା ପ୍ରକ୍ରିୟା ହେଉଛି ଅଲିଙ୍ଗୀ ଜନନ ପ୍ରକ୍ରିୟା। ଏବଂ ଏଇ ଯେଉଁ ଲିଙ୍ଗୀୟ ଜନନ ଏବଂ ଅଲିଙ୍ଗୀ ଜନନ ପ୍ରକ୍ରିୟା ଅଛି, ଏସବୁ ପ୍ରକ୍ରିୟାରେ ମୁଖ୍ୟତଃ ବିଭିନ୍ନ ପ୍ରକାରର କୋଷ ବିଭାଜନ ମୁଖ୍ୟତଃ ମୁଖ୍ୟ ଭୂମିକା ଗ୍ରହଣ କରେ। କୋଷ ବିଭାଜନ ହେଉଛି ତିନି ପ୍ରକାରର। ଗୋଟେ ହେଉଛି ଆମର ଅସମ ବିଭାଜନ, ଗୋଟେ ହେଉଛି ସମ ବିଭାଜନ, ଆଉ ଗୋଟେ ହେଉଛି ଅର୍ଦ୍ଧ ବିଭାଜନ। ଅସମ ବିଭାଜନ ହେଉଛି ଅମାଇଟୋସିସ୍, ସମ ବିଭାଜନ ହେଉଛି ମାଇଟୋସିସ୍ ଏବଂ ଅର୍ଦ୍ଧ ବିଭାଜନ ହେଉଛି ମିଓସିସ୍। ତ ଦେଖ ପିଲେ, ଏଠି ଯେଉଁ ଆମେ ଦେଖିଲେ ଯେ କିଛି ଜନନ ହେଉଛି ଲିଙ୍ଗୀୟ ଜନନ ଆଉ କିଛି ଜନନ ହେଉଛି ଅଲିଙ୍ଗୀ ଜନନ। ଏଇ ଲିଙ୍ଗୀୟ ଜନନ ଏବଂ ଅଲିଙ୍ଗୀ ଜନନରେ କ'ଣ କ'ଣ ହୁଏ ବିଶେଷ କରି ଦେଖ। ତ ଅଲିଙ୍ଗୀ ଜନନ ପ୍ରକ୍ରିୟା ଯେଉଁ ଅଛି, ସେଥିରେ ପ୍ରତ୍ୟେକ ଯେଉଁ ଜୀବଟା ଏଥିରେ ଅଂଶଗ୍ରହଣ କରେ ତାର କୌଣସି ଜନନ କୋଷର ମିଳନ ନ ହେଇକି ନୂତନ ଜୀବ ସୃଷ୍ଟି ହୁଏ। ତେଣୁ ଦେଖ, ଗୋଟେ ୟୁନିସେଲୁଲାର ଅର୍ଗାନିଜମ ବା ଏକକୋଷୀ ଜୀବ ତାର ଶରୀରରୁ ଦିଟା ଜୀବ ତିଆରି କରିଛି ଏବଂ ସେଇ ଦୁଇରୁ ଚାରିଟା ଜୀବ ତିଆରି ହେଇଛନ୍ତି ଏବଂ ପ୍ରତ୍ୟେକ ଜୀବକୋଷରେ ମାତୃକୋଷ ତୁଳନାରେ ସମାନ ସଂଖ୍ୟକ ଗୁଣସୂତ୍ର ରହିଛି। ସେକେଣ୍ଡ ଯେଉଁ ବି ଲେଖା ହେଇଛି, ହାଇଡ୍ରାର କଳିକନ ପ୍ରୋସେସ ଦେଖା ହେଇଛି ଏବଂ ଥାର୍ଡରେ ସୁଇଟ୍ ପୋଟାଟୋ ବା ଆମର ଯେଉଁ ମାଟି ଆଳୁର ଚିତ୍ର ଅଛି। ବଟ୍ ସେକ୍ସୁଆଲ ରିପ୍ରଡକ୍ସନ ବା ଯେଉଁ ଲିଙ୍ଗୀୟ ଜନନ ପ୍ରକ୍ରିୟା ଅଛି, ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ଲିଙ୍ଗୀୟ କୋଷ ଗୁଡ଼ିକର ମିଳନ ହୁଏ ଏବଂ ଲିଙ୍ଗୀୟ କୋଷର ମିଳନ ଫଳରେ ଆମର ଯୁଗ୍ମଜ ତିଆରି ହୁଏ ଏବଂ ଯୁଗ୍ମଜ କ୍ରମେ ଧୀରେ ଧୀରେ ବଢ଼ିକି ତା ଦେହରୁ ଭ୍ରୂଣରେ ବିକଶିତ ହୁଏ। ତ ପ୍ରତ୍ୟେକ ଜୀବର ଶରୀରରେ ଦୁଇ ପ୍ରକାରର କୋଷ ଥାଏ। କିଛି କୋଷ ହେଉଛି ଶାରୀରିକ କୋଷ ଏବଂ କିଛି ସ୍ପେସିଫିକ୍ କୋଷ ହେଉଛନ୍ତି ଜନନ କୋଷ। ଜନନ କୋଷରେ ଏନ୍ ସଂଖ୍ୟକ ବା ଅର୍ଦ୍ଧଗୁଣିତକ ସଂଖ୍ୟକ କ୍ରୋମୋଜୋମ୍ ଥାଏ, ଯେବେ କି ଆମର ସୌମ୍ୟ କୋଷ ଗୁଡ଼ିକରେ 2n ସଂଖ୍ୟକ କ୍ରୋମୋଜୋମ୍ ସାଧାରଣତଃ ରହିଥାଏ। ଠିକ୍ ଅଛି ପିଲେ? ତ ଏଠି ଏକ୍ସାମ୍ପଲ୍ ଆଉ ଗୋଟେ ଦେଇଛି ଦେଖ, asexual reproduction and sexual reproduction। Asexual reproduction ହେଉଛି ଆମର ଅଲିଙ୍ଗୀ ଜନନ ପ୍ରକ୍ରିୟା। ତ ଦେଖ, ଯଦି ମାତୃକୋଷରେ 50 କ୍ରୋମୋଜୋମ୍ସ ଅଛି, ତାହେଲେ ଆମର ବିଭାଜନ ପ୍ରକ୍ରିୟା ପରେ ଯେଉଁ ଡଟର ସେଲ୍ସ ବା ଅପତ୍ୟ କୋଷ ତିଆରି ହେବ ତା ଦେହରେ ବି ସମାନ ସଂଖ୍ୟକ କ୍ରୋମୋଜୋମ୍ ରହିବ। ଯେବେ କି ସେକ୍ସୁଆଲ ରିପ୍ରଡକ୍ସନରେ ଯେଉଁ ଫିମେଲ ମାନଙ୍କ ଶରୀରରେ ତିଆରି ହେଉଥିବା ଏଗ୍ସ ଏବଂ ମେଲ୍ ଶରୀରରେ ତିଆରି ହେଉଥିବା ସ୍ପର୍ମ ବା ଶୁକ୍ରାଣୁରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ରହିଥାଏ। ଏବଂ ଯେତେବେଳେ ସେ ଦୁଇଟା, ଅର୍ଥାତ୍ ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ବା ଶୁକ୍ରାଣୁ ଓ ଡିମ୍ବାଣୁର ଯେତେବେଳେ ମିଳନ ହୁଏ, ସେଥିରୁ ଆମ ସେଇ ପ୍ରୋସେସକୁ ଆମେ ସମାୟନ ପ୍ରୋସେସ ବୋଲିକି କହନ୍ତି, ଯାହାକୁ ଆମେ ଇଂଲିଶରେ ଫର୍ଟିଲାଇଜେସନ କହନ୍ତି। ଫର୍ଟିଲାଇଜେସନ ପ୍ରୋସେସ ପରେ ଆମର ସମାୟନ ପ୍ରକ୍ରିୟା ପରେ ଆମର ଯୁଗ୍ମ ଜ ତିଆରି ହୁଏ ଏବଂ ଯୁଗ୍ମଜ କ୍ରମେ ଭ୍ରୂଣରେ ବିକଶିତ ହେଇଥାଏ। ଦେଖ ପିଲେ, ଏଇଟା ହେଉଛି ଆମର ବିଭିନ୍ନ ପ୍ରକାରର ସୌମ୍ୟ କୋଷ ବା ଶାରୀରିକ କୋଷ, ଯାହାକୁ ଆମେ ସୋମାଟିକ୍ ସେଲ୍ସ ଲେଖା ହେଇଛି ଏବଂ ଏପଟ ସାଇଡ୍ ଯୋଉ ଗୋଲି ଗୋଲେଇ ଭଳିଆ ହେଇଛି, ସେଥିରେ ଆମର ଜନନ କୋଷ ବା ଜାୟକ କୋଷ, ଯାହାକୁ ଆମେ ଜର୍ମ ସେଲ୍ସ କହୁଛନ୍ତି, ସେ ଦିଟା ବିଷୟରେ ଦେଇଛି। ତେଣୁ ଆମେ ଆଗ ସମ୍ୟକ ଧାରଣା ନବ ଏଇ ଦିଟା ଭିତରେ କ'ଣ ମତଲବ ପାର୍ଥକ୍ୟ ରହିଛି। ତ ଯୋଉଟା ସୌମ୍ୟ କୋଷ ଅଛି ବା ଶାରୀରିକ କୋଷ ଅଛି, ୟା ଦେହରେ 2n ସଂଖ୍ୟକ କ୍ରୋମୋଜୋମ୍ ଥାଏ। ଏଥିରେ ସମବିଭାଜନ ପ୍ରକ୍ରିୟା ହୁଏ। ଏଇଟା ଆମ ଶରୀରର ଟିସ୍ୟୁ ତନ୍ତ୍ରକୁ ତିଆରି କରେ, ଟିସ୍ୟୁ ତିଆରି କରିଥାଏ ଏବଂ ସାଧାରଣତଃ ଆମର ସିଧାସଳଖ ଭାବେ ଜନନ ପ୍ରକ୍ରିୟାରେ ଅଂଶଗ୍ରହଣ କରିନଥାଏ। ଯେବେ କି ଆମର ଯୋଉ ଜନନ କୋଷ ଥାଏ, ସେଟା ଆମର ଏନ୍ ସଂଖ୍ୟକ ଥାଏ ଏବଂ ସେଥିରେ ଆମର ଅର୍ଦ୍ଧ ବିଭାଜନ ପ୍ରକ୍ରିୟା ହୁଏ ଏବଂ ସିଏ କ'ଣ କରେ? ଓଭାରି ଆଉ ଟେଷ୍ଟିସ୍। ଓଭାରି ମାନେ ହେଉଛି ଆମର କ'ଣ? ସ୍ତ୍ରୀ ଶରୀରରେ ଯୋଉ ଆମର ଡିମ୍ବାଶୟ ଥାଏ ଏବଂ ପୁରୁଷ ଶରୀରରେ ଯୋଉ ଶୁକ୍ରାଶୟ ଥାଏ, ତା ଭିତରେ ଏଇ ସେଲ୍ସ ଗୁଡ଼ାକ ତିଆରି ହୁଏ ଏବଂ ସିଧାସଳଖ ଭାବେ ଏଗୁଡ଼ିକ ରିପ୍ରଡକ୍ସନ୍ ବା ଜନନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି। ଏବଂ ଏଇ ଦିଟା ଯାକ ଜିନିଷରେ କମନ୍ କ'ଣ ଥାଏ? ଦିଟା ଯାକରେ ଆମର ଡିଏନ୍ଏ ଥାଏ ବା କ୍ରୋମୋଜୋମ୍ସ ଥାଏ। ତା ସହିତ ଆମର ହ୍ୟୁମାନ୍ ସେଲ୍ସରେ ଦି ପ୍ରକାରର କୋଷ ଥାଏ। ପ୍ରତ୍ୟେକ ଜୀବ ଯେଉଁମାନେ କି ଜନନ ପ୍ରକ୍ରିୟା, ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶବୃଦ୍ଧି କରନ୍ତି, ସେମାନଙ୍କ ଶରୀରରେ ଦୁଇ ପ୍ରକାରର କୋଶିକା ରହିଥାଏ ଏବଂ କିଛି କୋଶିକା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି, ଆମର କ'ଣ ଜନନ ପ୍ରକ୍ରିୟାରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି। ତ ପିଲାମାନେ, ନେକ୍ସଟ ସ୍ଲାଇଡ୍ରେ ଆମେ ଦେଖିପାରିବା ଆମର କେତେ କ୍ରୋମୋଜୋମ୍ସ ଅଛି। ସାଧାରଣତଃ କ୍ରୋମୋଜୋମ୍ ଗୁଡ଼ାକ ଯୋଡ଼ା ଯୋଡ଼ା ହୋଇଥାନ୍ତି। ଅର୍ଥାତ୍ ମଣିଷ ଶରୀରରେ 23 ଯୋଡ଼ା ଯେଉଁ କ୍ରୋମୋଜୋମ୍ ଥାଏ, ପ୍ରତ୍ୟେକ ଯୋଡ଼ାରୁ ଗୋଟିଏ କ୍ରୋମୋଜୋମ୍ ମାଆଙ୍କଠୁ ଆସିଥିଲା ବେଳେ ଆଉ ଗୋଟିଏ କ୍ରୋମୋଜୋମ୍ ପିତାଙ୍କ ଠାରୁ ଆସିଥାଏ। ସେଇଭଳିଆ ବିଲେଇ ଶରୀରରେ 30 ଯୋଡ଼ା ବା 60ଟି, ଘୋଡ଼ାର କୋଶିକାରେ 32ଟି ବା 64 କ୍ରୋମୋଜୋମ୍ସ, ଘୁଷୁରୀ କୋଶିକାରେ 19 ଯୋଡ଼ା ବା 38ଟି ଏବଂ ମେଣ୍ଢାର 27ଟି, ଛେଳିର 30, ସରି, 30 ଯୋଡ଼ା ବା 60ଟି। ତ ଏଗୁଡ଼ାକ ସବୁ ଯୋଡ଼ା ଦିଆହେଇଛି ବା ପେୟାର ଦିଆହେଇଛି। ତ ଇଣ୍ଟୁ ଟୁ ଆମେ କରିକି ଟୋଟାଲ ନମ୍ବର ଅଫ୍ କ୍ରୋମୋଜୋମ୍ସ ଜାଣିପାରିବା। ଠିକ୍ ଅଛି। ତ ସାଧାରଣତଃ ଆମର ଫୁଲରେ ଯେଉଁ ଜନନ ପ୍ରକ୍ରିୟା ହୁଏ, ଲିଙ୍ଗୀୟ ଜନନ ପ୍ରକ୍ରିୟାର ଏଇଟା ଗୋଟେ ଇମେଜ ଦେଖା ହେଇଛି ଏବଂ ଏଥିରେ ଜଣା ହେଇଛି ଯେ କେମିତି ଆମର କ'ଣ ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନ ଫଳରେ ନୂତନ ଭ୍ରୂଣ ତିଆରି ହେଉଛି ଏବଂ ଭ୍ରୂଣ ବିକଶିତ ହେଇକି ମଞ୍ଜି ହେଉଛି, ପୁଣି ସେଥିରୁ ନୂତନ ଗଛ ହେଉଛି। ପରବର୍ତ୍ତୀ ଚାପ୍ଟରରେ ଏଇ ପ୍ରୋସେସ ବିଷୟରେ ଡିସ୍କସନ୍ ଆମେ କରିବା। ଓକେ, ତ ନେକ୍ସଟ ହେଉଛି, ଏଇଟା ହେଉଛି କ'ଣ? ସାଧାରଣତଃ ବିଭିନ୍ନ ପ୍ରକାର ଏନିମଲ୍ସ ମାନେ ଯେଉଁମାନେ କି ଆମର ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶବୃଦ୍ଧି କରନ୍ତି, ସେମାନଙ୍କର ସାଧାରଣତଃ ପୁରୁଷ ଶରୀରରେ ହାପ୍ଲଏଡ୍ ସ୍ପର୍ମ ବା ଶୁକ୍ରାଣୁ ତିଆରି ହୁଏ ଏବଂ ସ୍ତ୍ରୀ ଶରୀରରେ ହାପ୍ଲଏଡ୍ ଏଗ୍ସ ତିଆରି ହୁଏ ଏବଂ ସେଇ ଦୁଇଟିର ସମାୟନ ଫଳରେ ଡିପ୍ଲଏଡ୍ ବା 2n ସଂଖ୍ୟକ ଜାଇଗୋଡ୍ ବା ଯୁଗ୍ମଜ ତିଆରି ହୋଇଥାଏ। ତ ନେକ୍ସଟ ସ୍ଲାଇଡ୍ରେ ପିଲାମାନେ ତମେ ଦେଖିପାରିବ, ଯେଉଁ ଯୁଗ୍ମଜ ଯୁଗ୍ମନ ପ୍ରକ୍ରିୟା ହୁଏ, ସେତେବେଳେ ଯଦି ତମର ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ସମାନ ଆକାରର ଥାଆନ୍ତି, ତାହେଲେ ତାକୁ ଆମେ ଆଇସୋଗାମୀ ବା ସମଯୁଗ୍ମନ କହନ୍ତି। ଯଦି ଉଭୟର ଆକାର ଅଲଗା ଅଲଗା ହେଇଥାଏ, ତାକୁ ଆମେ ଅସମ ଯୁଗ୍ମନ କହନ୍ତି। ଏବଂ ସାଧାରଣତଃ ଉଚ୍ଚତର ଜୀବମାନେ ଯେଉଁମାନେ ଥାଆନ୍ତି, ସେମାନଙ୍କ ଶରୀରରେ ଏକ୍ସ ଯେଉଁ ବା ଆମର ସ୍ତ୍ରୀ ଯୁଗ୍ମକଟା ସାଧାରଣତଃ ବଡ଼ ଥାଏ ଏବଂ ସେଟା କ'ଣ ଅଧିକ ସ୍ଥିର ଥାଏ, ଯେବେ କି ଆମର ପୁଂ ଯୁଗ୍ମକ ଅଧିକ ଚଳମାନ ଥାଏ ଏବଂ ଆକାରରେ ଛୋଟ ହେଇଥାଏ। ତେଣୁ ପ୍ରାୟ ଯାକ ଅସମ ଯୁଗ୍ମନ ଯୋଉ ଅଛି, ଡିମ୍ବ ଯୁଗ୍ମନ କୁହାଯାଏ ଉନ୍ନତ ଜୀବମାନଙ୍କ ଶରୀରରେ। ତ ଯେତେବେଳେ ୱାନ୍ସ ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନ ହେଇଗଲା, ସେତେବେଳେ ଆମେ ତାକୁ ଫର୍ଟିଲାଇଜଡ ଏଗ୍ ବା ସମାୟିତ ଯୁଗ୍ମକ ଜ ବୋଲିକି କହନ୍ତି। ଏବଂ ତା ଦେହରେ ଧୀରେ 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 ଦେଖ ପିଲେ, ବଂଶ ମାନେ ମତଲବ ତାର ସେଲ୍ ଡିଭିଜନ ହୁଏ, ଆମର ବିଭାଜନ ପ୍ରକ୍ରିୟା ହୁଏ ଏବଂ ବିଭେଦନ ବି ହୁଏ, ଯାହା ଫଳରେ ଆମର ସେଇ ଯୋଉ ଫର୍ଟିଲାଇଜଡ ଏଗ୍ ବା ସମାୟିତ ଡିମ୍ବଟି ଗୋଟେ ସମ୍ପୂର୍ଣ୍ଣ ବର୍ଦ୍ଧିତ ଭ୍ରୂଣରେ ପରିଣତ ହୁଏ। ଠିକ ସେମିତି ତଳ ଏକ୍ସାମ୍ପଲରେ ଦିଆ ହେଇଛି, ଗୋଟେ ମତଲବ କ'ଣ ଦିଟା କୁକୁଡ଼ାର ମିଳନ ଫଳରେ ଅଣ୍ଡା ହେଲା। ଅଣ୍ଡାରୁ ଅଣ୍ଡା ଯେତେବେଳେ ଉଷୁମେଇଲା, ମା କୁକୁଡ଼ା ଅଣ୍ଡା ଉପରେ ବସିକି ଅଣ୍ଡା ଉଷୁମେଇଲେ, ଏମ୍ବ୍ରାୟୋର ଡେଭଲପମେଣ୍ଟ ହେଲା, ଭ୍ରୂଣର ବିକାଶ ହେଲା। ଯେତେବେଳେ ସମ୍ପୂର୍ଣ୍ଣ ବିକଶିତ ହେଇଗଲା, ସେ କ'ଣ ହେଲା? ସିଏ କୁକୁଡ଼ା ଚିଆଁ ହେଲା ଏବଂ କୁକୁଡ଼ା ଚିଆଁ ଧୀରେ ଧୀରେ ବଢିଲା ଏବଂ ପୁରୁଷ ମତଲବ ମେଲ୍ ମେଲ୍ କୁକୁଡ଼ା ଏବଂ ଫିମେଲ କୁକୁଡ଼ାରେ କନଭର୍ଟ ହେଲେ ଏବଂ ସେମାନଙ୍କର ପୁଣି ସମାୟନ ଯେତେବେଳେ ହେଲା, ପୁଣି ଏଇ ଚକ୍ରାକାର ଗତିରେ ଲାଇଫ ସାଇକେଲ ଚାଲିଲା। ତ ଏଟା ହେଉଛି ଚିକେନର ଲାଇଫ ଷ୍ଟାଇଲ। ତ ଏଇ ଯୋଉ କ୍ଲାସରେ ଆମେମାନେ ଏଇ ସାଧାରଣ ଜିନିଷ ବିଷୟରେ ଜାଣିଲେ ଏବଂ ୟା ବିଷୟରେ ନେକ୍ସଟ ଯାହା ଜାଣିବାର ଅଛି, ଆମେ ନେକ୍ସଟ କ୍ଲାସରେ ଜାଣିବା। ଓକେ, ତ ପିଲାମାନେ, ୟାକୁ ବାର ବାର ପଢିବ, ବାର ବାର ଶୁଣିଲେ ତମର ଯାହା ବୁଝିବାର ଥିବ, ତମେ ନିହାତି ବୁଝିପାରିବ। ସୋ thank you.